ସେପଟେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ର ପୂର୍ବେ ଆସିଲା ହାଜତ ମୃତ୍ୟୁ ଅଭିଯୋଗ। ରାଉରକେଲାରେ ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କୁ ବୀରମିତ୍ରପୁର ବିଜା ବାହାଲ କ୍ରସରରୁ ଅପହରଣ ମାମଲାରେ ପ୍ରାଇମ ଆକ୍ୟୁଜ୍ ଥିଲା ସାରିକ ଅଲିମ। ସାରିକକୁ ଥାନାରେ ରଖି କରାଯାଉଥିଲା ଜେରା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ କୁଆର ମୁଣ୍ଡା ଏବଂ ପରେ ଆର୍ଜିଏଚ୍ ନେଇଯାଇଥିବା ବେଳେ ହସ୍ପିଟାଲରେ ପହଞ୍ଚିଥିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପଟେ ପୋଲିସର ଅତ୍ୟାଚାର ଯୋଗୁଁ ସାରିକର ମୃତ୍ୟୁ ହୋଇଥିବା ଅଭିଯୋଗ କରି ବୀରମିତ୍ରପୁର ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ତେବେ ଯଦି ଦେଖିବା ସୁନ୍ଦରଗଡ଼ରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ବି ଆସିଛି ହାଜତ ମୃତ୍ୟୁର ଅଭିଯୋଗ। ରାଉରକେଲାରେ ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କୁ ବୀରମିତ୍ରପୁର ବିଜା ବାହାଲ କ୍ରସରରୁ ଅପହରଣ ମାମଲାରେ ପ୍ରାଇମ ଆକ୍ୟୁଜ୍ ଥିଲା ସାରିକ ଅଲିମ। ତେବେ ସାରିକକୁ ଥାନାରେ ରଖି ପଚରାଉଚରା କରାଯାଉଥିଲା ବା ତାକୁ ଜେରା କରୁଥିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ହେବାରୁ ତାଙ୍କୁ ପ୍ରଥମେ କୁଆରମୁଣ୍ଡା ଏବଂ ତାପରେ ଆର୍ଜିଏଚ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ପୋଲିସର ଅତ୍ୟାଚାର ଯୋଗୁଁ ସାରିକର ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ବୀରମିତ୍ରପୁର ଥାନାକୁ ମଧ୍ୟ ଘେରାଉ କରିଛନ୍ତି। ତେବେ ସମ୍ପର୍କିତ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମୀୟ ପରିଡ଼ା ଯୋଡ଼ି ହୋଇଛନ୍ତି। ଅମୀୟ, ଜାଣିବାକୁ ଚାହିଁବା ବାସ୍ତବିକ ଘଟଣା କ'ଣ ଥିଲା? ଯେଉଁ କଥା ଯେ ପୁରା କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଜଣେ ଅପହରଣ ହୋଇଥିଲେ, ଯେଉଁ ବୀରମିତ୍ରପୁରର ଯେଉଁ ବିଜା ବାହାଲ କ୍ରସରରୁ ଜଣେ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିଲା, ସେ ଘଟଣାରେ ଯଦି ସାରିକକୁ ବର୍ତ୍ତମାନ ପଚରାଉଚରା ପାଇଁ ନିଆଯାଇଥିଲା, କିନ୍ତୁ କ'ଣ ତାଙ୍କ ସହିତ ଏଭଳି ପୋଲିସ ବ୍ୟବହାର କରିଥିଲା ଯେଉଁଥିପାଇଁ କି ତାଙ୍କର ମୃତ୍ୟୁ ଘଟିଛି? ଚିନ୍ମୟୀ, ଯେ ପରିବାର ଲୋକ ଅଛନ୍ତି ସାରିକ ଅଲିମଙ୍କର, ସେ ଅଭିଯୋଗ ହାଜତ ମୃତ୍ୟୁର ଅଭିଯୋଗ ଆଣିଛନ୍ତି। ଆଉ ଏ ନେଇ ମଧ୍ୟ ବୀରମିତ୍ରପୁର ଥାନା ସାମ୍ନାରେ ଉତ୍ତେଜନା ମଧ୍ୟ ଦେଖାଯାଇଛି। ତେବେ ଯେ ସାରିକ ଥିଲେ, ସେ ପ୍ରଦୀପ କୁଣ୍ଡୁ ଯୋଉ ବହୁ ଚର୍ଚ୍ଚିତ ବୀରମିତ୍ରପୁରର ଯୋଉ ଯୁବ ବ୍ୟବସାୟୀ କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କର ଯୋଉ ଅପହରଣ ମାମଲାରେ ସେ ଥିଲେ ମାଷ୍ଟର ମାଇଣ୍ଡ, ଯାହା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଆଉ ଯୋଉ କେସ୍ରେ ତାଙ୍କୁ ଗତ ଦୁଇ ଦିନ ତଳେ ପୋଲିସ ଉଠେଇ ଆଣିଥିଲା ଆଉ ଅଟକ ରଖି ପଚରାଉଚରା କରୁଥିଲା। ତେବେ ସମସ୍ତ ଯୋଉ ବ୍ଲୁ ପ୍ରିଣ୍ଟ କେମିତି ପ୍ରସ୍ତୁତ ହେଇଥିଲା ପ୍ରଦୀପ କୁଣ୍ଡୁଙ୍କୁ ଅପହରଣ କରିବା ନେଇ ଏବଂ ତାଙ୍କର ଯାହା ବି ତାଙ୍କ ସହିତ ଘଟଣା ଘଟିଥିଲା ସେ ବିଷୟରେ ପୋଲିସ ତାଙ୍କୁ ପଚାରି ବୁଝୁଥିଲା ଆଉ ଏ ତଥ୍ୟ ମଧ୍ୟ ଅଗାଉଥିଲା। କିନ୍ତୁ ହଠାତ୍ ଗତକାଲି ରାତିରେ, ବିଳମ୍ବିତ ରାତିରେ ସାରିଙ୍କର ଦେହ ଖରାପ ହୋଇଥିଲା ଆଉ ହଠାତ୍ ତାଙ୍କ ବାନ୍ତି ହେଇଥିଲା ବୋଲି ଯାହା ଏସ୍ପି ସାଗରିକା ନାଥ ହସ୍ପିଟାଲ ରହିଛନ୍ତି, ତାଙ୍କୁ ପ୍ରଥମେ କୁଆରମୁଣ୍ଡା ହସ୍ପିଟାଲକୁ ନିଆଯାଇଥିଲା ଆଉ ସେଠୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ରାଉରକେଲା ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା ଆଉ ତାପରେ ତାଙ୍କର ଯୋଉ ମୃତଦେହକୁ ରାଉରକେଲା ଶବଗୃହରେ ରଖାଯାଇଛି। କିନ୍ତୁ ଏପଟେ ପରିବାର ଲୋକ ଯୋଉ ସାରିକର ରହିଛନ୍ତି କିମ୍ବା ସ୍ଥାନୀୟ ବାସିନ୍ଦା, ଯେହେତୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ତାଙ୍କ ସାମ୍ପ୍ରଦାୟିକ ଲୋକମାନେ ବୀରମିତ୍ରପୁର ଥାନା ସାମ୍ନାରେ ଆସି ରୁଣ୍ଡ ହୋଇଛନ୍ତି ଆଉ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କାରଣ ତାଙ୍କର ଅଭିଯୋଗ ହାଜତ ଭିତରେ ହିଁ ସାରିକକୁ ପିଟିପିଟି ହତ୍ୟା କରାଯାଇଛି ଆଉ ଯୋଉ ମାନେ ହତ୍ୟାରେ ସାମିଲ ଅଛନ୍ତି କିମ୍ବା ଯୋଉ ପୋଲିସ କର୍ମଚାରୀ ମାନେ ସାରିକକୁ ମାଡ ମାରିଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଏ ପରିସ୍ଥିତି ସୃଷ୍ଟି ହେଲା ପରେ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଯୋଉ ସୁନ୍ଦରଗଡ଼ ଶ୍ରୀକାନାଥ ଆଉ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣା କେମିତି ଶାନ୍ତ ରହିବ ସେ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି ଆଉ ପରିସ୍ଥିତି ଯୋଉ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଚିନ୍ମୟୀ, ନିଶ୍ଚିତ ଭାବରେ ଅମୀୟ, ତେବେ ବାସ୍ତବିକରେ ପୋଲିସ ତରଫରୁ କଣ କିଛି ପ୍ରତିକ୍ରିୟା ମିଳୁଛି କି? ନିଶ୍ଚୟ, ଯେହେତୁ ଥାନା ସାମ୍ନାରେ ଚିନ୍ମୟୀ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ପ୍ରଥମେ ପ୍ରାଥମିକତା ଦିଆହଉଛି ଲୋକମାନଙ୍କୁ, ଯୋଉ ସମ୍ପ୍ରଦାୟର ଲୋକମାନେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛନ୍ତି, ଯୋଉ ସାରିଙ୍କର ପରିବାର ଲୋକ ଆଉ ତାଙ୍କର ଯୋଉ ସମ୍ପର୍କୀୟ ତାଙ୍କୁ ପ୍ରଥମେ ବୁଝାସୁଝା କରାହଉଛି। ପୋଲିସ ସେ ଦିଗରେ ପ୍ରଥମେ ଆଲୋକପାତ କରୁଛି, ସେ ଦିଗରେ ପ୍ରଥମେ ଦୃଷ୍ଟି ଦଉଛି। ଏହାପରେ ନିଜେ ଏସ୍ପି ମଧ୍ୟ ଆମକୁ ସୂଚନା ଦେଇଥିଲେ ୟା ପୂର୍ବରୁ ସମସ୍ତ ଘଟଣା, ଯୋଉ ପ୍ରଦୀପ କୁଣ୍ଡୁଙ୍କର କେମିତି ମାଷ୍ଟର ମାଇଣ୍ଡ ଥିଲେ ସାରିକ, କେମିତି ତାଙ୍କୁ ଅଣାଯାଇଥିଲା ଆଉ ପଚରା ଉଚରା କରା। ନିଶ୍ଚିତ ଭାବରେ ଅମୀୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଆମର ପ୍ରତିନିଧି ରାଉରକେଲାରୁ ଅମୀୟ ପରିଡ଼ା, ଆମ ସହିତ ଫୋନ ଯୋଗେ ଯୋଡ଼ି ହୋଇଥିଲେ ଏବଂ ପୁରା ସବିଶେଷ ତଥ୍ୟ ପ୍ରଦାନ କରୁଥିଲେ ଯେ ବୀରମିତ୍ରପୁରରୁ ହାଜତ ମୃତ୍ୟୁ ଅଭିଯୋଗ ଆସିଥିବା ନେଇ ଯାହା ଆମକୁ ସୂଚନା ଦେଉଥିଲେ।